ଭିକ୍ଟୋରିଆ ଗୌରୀଙ୍କୁ ଜଜ୍ ହେବାକୁ ରୋକିବାକୁ ଚାହୁଁଥିଲା ଲେଫ୍ଟ ଲବି। ଗୌରୀଙ୍କ ବିରୁଦ୍ଧରେ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ମା ଅମୃତାନନ୍ଦମୟୀ ଓ ଭାରତ ମାତାଙ୍କୁ ଧନ୍ୟବାଦ ଦେଲେ ଗୌରୀ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ମାଡ୍ରାସ ହାଇକୋର୍ଟରେ ଅତିରିକ୍ତ ଜଜ୍ ଭାବେ ବରିଷ୍ଠ ଓକିଲ ଭିକ୍ଟୋରିଆ ଗୌରୀଙ୍କୁ ନିଯୁକ୍ତ କରାଯିବା ସମ୍ପର୍କିତ ଆବେଦନଗୁଡ଼ିକୁ ଖାରଜ କରିଦେଇଛନ୍ତି। ଯେତେବେଳେ ଗୌରୀ ଅତିରିକ୍ତ ଜଜ୍ ଭାବେ ଶପଥ ଗ୍ରହଣ କରୁଥିଲେ, ଠିକ୍ ସେତିକିବେଳେ ସୁପ୍ରିମକୋର୍ଟ ତାଙ୍କ ବିରୁଦ୍ଧରେ ଆବେଦନଗୁଡ଼ିକର ଶୁଣାଣି କରୁଥିଲେ। ଏହି ମାମଲାର ଶୁଣାଣି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ବିଆର୍ ଗବଇଙ୍କ ପୀଠ କରୁଥିଲେ। ମାଡ୍ରାସ ହାଇକୋର୍ଟର ପୁସ୍ତକାଳୟ କକ୍ଷରେ ଚାରିଜଣଙ୍କ ସହ ଭିକ୍ଟୋରିଆ ଗୌରୀଙ୍କୁ ମଧ୍ୟ ଅତିରିକ୍ତ ଜଜ୍ ଭାବେ ନିଯୁକ୍ତ କରାଯାଇଛି। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ ଯେ ପ୍ରଥମଥର ପାଇଁ କୌଣସି ରାଜନୈତିକ ପୃଷ୍ଠଭୂମିର ବ୍ୟକ୍ତିଙ୍କୁ ହାଇକୋର୍ଟର ନ୍ୟାୟାଧୀଶ ଭାବେ ବଛାଯାଇ ନାହିଁ। କୋର୍ଟ ଆହୁରି କହିଛନ୍ତି ଯେ ଆମେ ଏହି ଆବେଦନଗୁଡ଼ିକ ଉପରେ ବିଚାର କରିବୁ ନାହିଁ, କାରଣ ପରେ ଜଣାପଡ଼ିବ। କୋର୍ଟ ଆହୁରି କହିଛନ୍ତି ଯେ କଲେଜିୟମ ଗୌରୀଙ୍କ ବିରୁଦ୍ଧରେ ଥିବା ସମସ୍ତ ତଥ୍ୟକୁ ଦେଖିଥିବେ। ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତିରେ ହସ୍ତକ୍ଷେପ କରିବ ନାହିଁ। ଅନ୍ୟପକ୍ଷରେ ଶପଥ ଗ୍ରହଣ ସମୟରେ ନିଜର ସମ୍ବୋଧନରେ ଗୌରୀ କହିଛନ୍ତି ଯେ ମୁଁ ମାତା ଅମୃତାନନ୍ଦମୟୀ ଓ ଭାରତ ମାତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ନିଜର ସ୍ୱାମୀ ଓ ଦୁଇ ଝିଅଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଜଜ୍ମାନଙ୍କୁ ଚରଣରେ ପ୍ରଣାମ କରୁଛି ଓ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏହା ପୂର୍ବରୁ କିଛି ଓକିଲ ଅତୀତରେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ ଗୌରୀ କଥିତ ଭାବେ ଦେଇଥିବା ବକ୍ତବ୍ୟ କଥା କହିଥିଲେ ଓ ତାଙ୍କୁ ବିଚାରପତି ନ କରାଇବାକୁ ଦାବି କରିଥିଲେ। ଗୌରୀଙ୍କ ସମ୍ପର୍କରେ କୁହାଯାଇଥିଲା ଯେ ସେ ଭାରତୀୟ ଜନତା ପାର୍ଟି ସହ ଜଡ଼ିତ। ଗୌରୀଙ୍କ ସମେତ ଚାରିଜଣ ଅନ୍ୟ ଓକିଲଙ୍କୁ ହାଇକୋର୍ଟରେ ନ୍ୟାୟାଧୀଶ ଭାବେ ନିଯୁକ୍ତ ଦିଆଯାଇଛି। କଲେଜିୟମ ଦ୍ୱାରା ସୁପାରିଶ ଆଧାରରେ ଏହି ନିଯୁକ୍ତ କରାଯାଇଛି। ଏହି କଲେଜିୟମରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ କେଏମ୍ ଜୋସେଫ ସାମିଲ ଥିଲେ। ଗତ ଜାନୁଆରୀ ମାସ 17 ତାରିଖ ଦିନ ଏହି ସୁପାରିଶ କରାଯାଇଥିଲା। ଏହାପରେ ମାଡ୍ରାସ ହାଇକୋର୍ଟର ବାର୍ କାଉନ୍ସିଲ କଲେଜିୟମ ସୁପାରିଶ ଉପରେ ଆପତ୍ତି ବ୍ୟକ୍ତ କରିଥିଲେ ଓ ତାଙ୍କୁ ଜଜ୍ ନ କରିବାକୁ କଲେଜିୟମ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।